पुणी फेरिब 1000 टंकिया नोट। 1000 टंकिया नोट पुणी फेरिब 1000 टंकिया नोट नुआ रूपरे बजारକୁ ଆସିବ। ଏହି ନୂଆ ନୋଟ ତେବେ ଏହି ନେଇ RBI କିଛି ସ୍ପଷ୍ଟ କରିନାହିଁ। କେବେ ଏହି ନୂଆ ନୋଟ ଆସିବ ତାହା ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ। ପୂର୍ବରୁ ଜାନୁଆରୀ ମାସରେ ନୂଆ 1000 ଟଙ୍କିଆ ନୋଟ ବଜାରକୁ ଆସିବ ବୋଲି ଯୋଜନା ଥିଲା। ହେଲେ 500 ଟଙ୍କିଆ ନୋଟ ଚାହିଦା ମିଟାଇବା ଲାଗି କିଛି ଦିନ ପାଇଁ ଏହି ଯୋଜନା ଗତିତ ରହିଥିବା RBIର ଜଣେ ପଦସ୍ଥ ଅଧିକାରୀ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଥିବା ପ୍ରକାଶ ପାଇଛି। ନଭେମ୍ବର 8 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମୁଦ୍ରାକରଣ ଘୋଷଣା ପରେ ପୁରୁଣା 500 ଟଙ୍କିଆ ଓ 1000 ଟଙ୍କିଆକୁ ବଜାରକୁ ପ୍ରତ୍ୟାହାର କରି ନିଆଯାଇଥିଲା। ଉଭୟ RBI ଏହି ସରକାର ନୂଆ 1000 ଟଙ୍କିଆ ସିରିଜ ନୋଟ ବଜାରକୁ ଛାଡ଼ିବା ନେଇ ଯୋଜନା କରିଥିଲେ ବି 500 ଟଙ୍କିଆ ନୋଟର ଅଭାବ ଭରଣା ପାଇଁ ପ୍ରାଥମିକତା ଦିଆଯାଇଥିବାରୁ ଏଥିରେ ବିଳମ୍ବ ହୋଇଥିଲା। ବିମୁଦ୍ରାକରଣ ପରେ ପ୍ରାୟ 15 ଲକ୍ଷ କୋଟି ଟଙ୍କାର ପୁରୁଣା ନୋଟ ଫେରି ଆସିଛି। ଏବେ 1000 ଟଙ୍କିଆ ନୋଟ ଛପା କାର୍ଯ୍ୟ ଆରମ୍ଭ ହୋଇଥିବା ଏକ ସୂତ୍ରରୁ ଜଣାପଡ଼ିଛି। ଏହା ନୂଆ 500 ଟଙ୍କିଆ ଓ 1000 ଟଙ୍କିଆ ସିରିଜ ଅନୁରୂପ ହୋଇଥିବା ଚର୍ଚ୍ଚା ହେଉଛି। ଏହି ଭିଡ଼ିଓ ହେଲ୍ପଫୁଲ୍ ଲାଗିଥିଲେ ଆମ SK ସୁଶାନ୍ତ SBS ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।